ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଆଳୁଦମ୍, ଯେଉଁଟାକି ପୁରା ଢାବା ଷ୍ଟାଇଲରେ ମୁଁ ପୁରା ବନେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ତାପରେ ନିଜେ ବି ଘରେ ବନାନ୍ତୁ। ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ସେୟାର ବି କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁଦମ୍ ତିଆରି କରିବା ପାଇଁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଛି, ଯେଉଁଟାକି ଏବେ ମାର୍କେଟରେ ଆଭେଲେବୁଲ୍ ରହୁଛି। ସେ ଆଳୁକୁ ପ୍ରେସରରେ ମୁଁ ଗୋଟେ ସିଟି ଦେଇକି, ତାକୁ ସିଝିଗଲା ପରେ ତାକୁ ଥଣ୍ଡା କରିକି ଚୋପା ଛଡ଼େଇକି ରେଡ଼ି କରିଛି ଆଳୁଦମ୍ ପାଇଁ। ଆପଣଙ୍କ ପାଖରେ ଯଦି ଛୋଟ ଆଳୁ ଏବେ ନାହିଁ, ତାହେଲେ ଆପଣ ବଡ଼ ଆଳୁକୁ ସିଝେଇକି ତାକୁ ଛୋଟ ଛୋଟ ପିସ୍ରେ ମଧ୍ୟ ଆଳୁଦମ୍ ତିଆରି କରିପାରିବେ। ଏଠି ମୁଁ ଏଇ ସିଝା ଆଳୁରେ ଫର୍କ ସାହାଯ୍ୟରେ ମୁଁ ତାକୁ ସବୁ ହୋଲ୍ କରିଦେଉଛି, ଟିକେ ଟିକେ କଣା କରିଦେଉଛି, ଯାହାଦ୍ୱାରା କି ତେଲ ମସଲା ଭାଜିଲା ବେଳେ ତା ଭିତରକୁ ଯାଇପାରିବ, ଆମେ ଖାଇଲା ବେଳେ ଭଲ ଲାଗିବ, ପାଟିକୁ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏମିତି ସବୁଥିରେ କରିକି ରେଡ଼ି କରିଦେଲି। ତାପରେ ଗୋଟେ କଢ଼େଇ ଗରମ କରିକି କଢ଼େଇରେ ଟିକେ ତେଲ ଦେଲି। ଏଇଠି ମୁଁ ସୋରିଷ ତେଲ 2 ଚାମଚ ନେଇଛି। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ମୁଁ ଏଇ ତେଲରେ ଆଳୁକୁ ପକାଇ ଭଲ ଭାବରେ ଭାଜିଲି। ଆଳୁକୁ କଣ୍ଟିନ୍ୟୁଅସଲି ଗୋଳେଇବା କିଛି ଆବଶ୍ୟକ ନାହିଁ। ଭାଜିବା ପାଇଁ ତାକୁ ମୁଁ ଛାଡ଼ିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଏବେ ମୁଁ ମସଲା ରେଡ଼ି କରିବି। ମୁଁ ଗୋଟେ ଛୋଟ ବାଉଲରେ ହାଫ୍ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚିଲି ପାଉଡ଼ର କଲର୍ ପାଇଁ ଆଉ ଅଧା ଚାମଚ ହଳଦୀ, ଏଇସବୁକୁ ଭଲ ଭାବରେ ମିକ୍ସ କରିକି, ଟିକେ ପାଣି ମିକ୍ସ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେଲି। ଆଉ ତାପରେ 2ଟା ବଡ଼ ବଡ଼ ପିଆଜ, ଦୁଇ ଚାରି ଛୋଟ ଛୋଟ ଅଦା ଆଉ ପାଞ୍ଚ ସାତରୁ ଆଠଟା କ'ଣ ରସୁଣକୁ ପୁରା ଭଲ ଭାବରେ ଗ୍ରାଇଣ୍ଡରରେ ପେଷ୍ଟ କରିଦେଲି। ଏବେ ମସଲା ରେଡ଼ି ହେଇଗଲା। ଏବେ ଦେଖିବା ଆଳୁକୁ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ପାଖାପାଖି ହେଇଯାଇଛି, ଭଲସେ ଭାଜି ହେଇଯାଇଛି। ଏବେ ଆଳୁକୁ ମୁଁ ସାଇଡ଼୍ କାଢ଼ି ଦେଉଛି। ଆଉ ସେମ୍ କଢ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ନେଲି ଆଉ ସେଇ ତେଲରେ ମସଲା ପାଇଁ ପ୍ରିପାରେସନ୍ କରିବି। ଆପଣ ଚାହିଁଲେ ସେତିକି ତେଲରେ ମଧ୍ୟ କରିପାରିବେ। ଫାଷ୍ଟ ତେଲରେ ମୁଁ ତେଜପତ୍ର ଟିକେ ଦେଲି, ଜିରା ଟିକେ ଦେଲି। ଜିରା ଫୁଟିଗଲା ପରେ ମୁଁ ସେଥିରେ 2ଟା ଇଲାଇଚି ଆଉ ଖଣ୍ଡେ ଡାଲଚିନି ପକାଇକି ମସଲା ଟିକେ ଭଲସେ ଭାଜି ହେବା ଯାଏଁ ତାକୁ ଗୋଳେଇଲି। ଟିକେ ଭଲସେ ଭାଜି ହେଇଗଲା ପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଲି। ଆଉ ତା'ର କଞ୍ଚା ଅଂଶର ଯେଉଁ ଫ୍ଲେଭରଟା ଯିବା ପର୍ଯ୍ୟନ୍ତ, ମସଲା ଭଲସେ ଭାଜି ହେବା ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇଲି। ମସଲାଟା ଭଲସେ କଷି ହେଲା ଭିତରେ ମୁଁ ଆଉ ଗୋଟେ ପେଷ୍ଟ ତିଆରି କଲି, ଯେଉଁଥିରେ କି ନେଲି ଗୋଟେ ବଡ଼ ଟମାଟୋ, ଯେଉଁ ଛୋଟ ଛୋଟ ଖଣ୍ଡିକି ଗ୍ରାଇଣ୍ଡରରେ ନେଲି। ଆଉ ତାପରେ ମୁଁ ବତୁରେଇକି ରଖିଥିଲି ଆଗରୁ 5ରୁ 6 ପାଖୁଡ଼ା କାଜୁ, ତାକୁ ଟମାଟୋରେ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ପୁରା ପ୍ଲେନ୍ କରି ଗ୍ରାଇଣ୍ଡରରେ ବୁଲେଇଦେଲି। ଏବେ ଦେଖନ୍ତୁ, ହେଇଗଲା, ଟମାଟୋ ଆଉ କାଜୁର ଗୋଟେ ପୁରା ବଢ଼ିଆ ପେଷ୍ଟ ଗୋଟେ ତିଆରି ହେଇଗଲା। ଏବେ ଚାଲନ୍ତୁ ଦେଖିବା ମସଲାଟା ଆମର କଷି ହେଇଗଲାଣି କି ନାହିଁ। ଏଇଠି ପୁରା ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଦେଖନ୍ତୁ, ସାଇଡ଼ରୁ ତେଲ ବି ବାହାରିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଆଡ଼୍ କରିବି ଯେଉଁ ପାଉଡ଼ର ମସଲାକୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସେସବୁକୁ ମୁଁ ପାଣି ଗୋଳିକି ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ତାକୁ ଭଲ ଭାବେ ପୁଣି କଷିଲି, ଯେ ପର୍ଯ୍ୟନ୍ତ ପୁଣି ସେଟା ମସଲାଟା ଭଲସେ କଷି ହେଇକି ତା ତେଲ ଅଂଶଟା ଏମିତି ନ ବାହାରିଛି। ଦେଖନ୍ତୁ, କେମିତି ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲା। ଆଉ ଭଲସେ କଷି ହେଲା ପରେ ମୁଁ ସେଥିରେ ଯେଉଁ ଟମାଟୋ ଆଉ କାଜୁର ପେଷ୍ଟ ରଖିଥିଲି, ମୁଁ ଏବେ ତାକୁ ସେଇଟା ପକାଇବି। ଆଉ ତାପରେ ତାକୁ ମଧ୍ୟ ଆପଣ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ମସଲାଟା ପୁରା ଭଲ ଭାବରେ କଷି ନ ହେଇଯାଇଛି। ମସଲାଟା ଏମିତି ପୁରା ଭଲସେ କଷି ହେଇ ଆସିବ, ସେତେବେଳେ ଦେଖିବେ କଢ଼େଇର ଚାରିଆଡ଼ୁ ତେଲ ବାହାରିବ, ମସଲାଟାରେ ପାଣି ଅଂଶ କମିଯାଇଥିବ। ଦେଖନ୍ତୁ, ମସଲା ପୁରା କେତେ ସୁନ୍ଦର ସେ ହେଇଗଲା। ମୁଁ ତାପରେ ମସଲା କଷି ହେଇଗଲା ପରେ 2 ଚାମଚ ପୁରା ଫ୍ରେଶ୍ ଦହିକୁ ପ୍ଲେନ୍ ଭାବରେ ଫେଣ୍ଟି ଦେଇକି ତାପରେ ମୁଁ ସେଥିରେ ଆଡ଼୍ କରିଛି। ଆଉ ପୁରା ଦହିଟା ଯେତେବେଳେ ପୁରା ଭଲ ଭାବରେ ମିଶିଯିବ, ତାପରେ ଦେଖନ୍ତୁ, ମୁଁ ସେଥିରେ ଟିକେ ଯେଉଁ ମସଲା ବଟା ହେଇକି ରଖାଥିଲା, ତ ସେଇ ଯେଉଁ ଗ୍ରାଇଣ୍ଡର ପାଣିଟାକୁ ମୁଁ ଜଷ୍ଟ ଟିକେ ମସଲା ପାଣିଟାକୁ ଆଡ଼୍ କରିଦେଲି। ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ମସଲାଟା ଯେତେବେଳେ ପୁରା ଭଲସେ ଫୁଟି ଆସିବ ଆଣ୍ଡ ଦହିଟା ପୁରା ଭଲସେ ମିଶିଗଲା ଆଉ ମସଲା ଏମିତି ପୁରା ଭଲସେ ଫୁଟି ଆସିବ, ଏଇ ଷ୍ଟେଜ୍ରେ ମୁଁ ଭାଜିକି ଯେଉଁ ଆଳୁ ରଖିଥିଲି ଷ୍ଟାର୍ଟିଂରୁ, ଆଳୁକୁ ମୁଁ ଆଡ଼୍ କରିଦେଉଛି। ଭଲସେ ସେଥିରେ ଆଳୁ ମସଲା ସାଙ୍ଗରେ ଗୋଳେଇ ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଏଇଠି ମୁଁ ଗୋଟେ ଚାମଚରୁ ଟିକେ ଅଧିକ ଲୁଣ ପକାଇଛି। ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଭଲସେ ମିକ୍ସ କରିସାରିକି ମୁଁ ତାପରେ ତାକୁ କଭର୍ କରିଦେଇକି 10 ମିନିଟ୍ ଯାଏଁ ତାକୁ ଭଲ ଭାବରେ ସିଝିବା ପାଇଁ ଆଳୁଟାକୁ ବି ଛାଡ଼ି ଦେଉଛି। ଆଉ ମସଲାଟା ଏମିତି ପୁରା ଥିକ୍ ହେଇଯିବ। ମନେ ରଖନ୍ତୁ, ଗ୍ୟାସ୍ର ସିମ୍ଟା ଯେମିତି ସିମ୍ ଆଉ ମିଡ଼ିୟମ୍ ଭିତରେ ରହିବ। ହାଇ ଫ୍ଲେମ୍ କଲେ ତଳେ ମସଲା ଲାଗିଯିବାର ଚାନ୍ସେସ୍ ଥାଏ। ଟିକେ ଛାଡ଼ି ଟିକେ ଲିଡ଼୍କୁ କାଢ଼ିକି ତରକାରୀକୁ ଗୋଳେଇବାକୁ ପଡ଼ିବ। ମୁଁ ଏହିପରି ତରକାରୀକୁ ଟିକେ ଛାଡ଼ି ଟିକେ ଗୋଳଉଥିଲି ଆଉ କଭର୍ ଦେଉଥିଲି, ଆଉ ପୁଣି କଭର୍ ଦେଇକି ପୁଣି ଖୋଲିକି ତାକୁ ଆଉ ଟିକେ ଟିକେ ପୁଣି ଗୋଳଉଥିଲି। ଏଇଭଳି ଭାବରେ 10ରୁ 12 ମିନିଟ୍ ଯାଏଁ ଆପଣ ତରକାରୀ କମ୍ପ୍ଲିଟ୍ ହେବା ଯାଏଁ କରିବେ, ନହେଲେ ମସଲା ଲାଗିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ମସଲା ଥିକ୍ ମଧ୍ୟ ହେଇଗଲାଣି ମସଲାର ଗ୍ରେଭିଟା। ଲାଷ୍ଟକୁ ଆପଣ ଟିକେ ଗରମ ମସଲା ପକାଇ ଦେବେ ଆଉ ସେଥିରେ କିଛି ଫ୍ରେଶ୍ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବେ। ପତ୍ରର ସ୍ୱାଦଟା ତରକାରୀରେ ବହୁତ ହିଁ ଭଲ ଲାଗିବ। ଟିକେ ରାଗ ପାଇଁ ମୁଁ ଏଥିରେ ଦୁଇଟା ଲଙ୍କାକୁ ମଧ୍ୟ ମଝିରୁ ଫାଳ କରିକି ଦେଇଛି। ଆପଣ ଚାହିଁଲେ ଲଙ୍କା ଦେଇ ବି ପାରିବେ, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ବଟ୍ କଞ୍ଚା ଲଙ୍କାର ଫ୍ଲେଭରଟା ହିଁ ବହୁତ ଭଲ ଲାଗିବ ମଧ୍ୟ। ପକାଇ ସାରି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି ଆଉ ଟିକେ ଘୋଡ଼େଇ ଦେଲି ତା ଫ୍ଲେଭରଟା ତା ଭିତରେ ରହିବା ପାଇଁ। ଏବେ ଦେଖନ୍ତୁ, ତରକାରୀ ପୁରା କମ୍ପ୍ଲିଟଲି ହେଇଯାଇଛି। ଆପଣ ଏଇ ଗରମ ଗରମ ତରକାରୀକୁ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ନହେଲେ ଗରମ ଭାତରେ ମଧ୍ୟ ଆପଣ ସର୍ଭ କରିପାରିବେ। ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ। ବନେଇକି କେମିତି ଲାଗିଲା ମୋ କମେଣ୍ଟସରେ ଜଣାନ୍ତୁ। ଆପଣ କମେଣ୍ଟସ୍ ଦେଲେ, ଆପଣ କମେଣ୍ଟସ୍ ଦେଖିଲେ ମୁଁ ବହୁତ ଖୁସି ହେବି ଆଉ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ମୋତେ ବହୁତ ଇଚ୍ଛା ମଧ୍ୟ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.